ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ। ଭୁଦ ମାସର ପଞ୍ଚମୀ ତିଥିନେ ଖିଆ ହେସି ନୂଆଖାଇ। ତ ଏହାଦେ ପଶ୍ଚିମ ଓଡ଼ିଶା ନୂଆଖାଇ ଲାଗି ଉଠୁଛେ ପଡ଼ୁଛେ, ଗାଁ ନୁ ସହର ସବୁନେ ଉଷ୍ଣାକି ଦେଖବାର୍କେ ବି ମିଳୁଛେ। ତାର ଉତାରୁ କବି ଆର୍ ଗୀତିକାର ମାନେ ବି ନୂଆଖାଇ ପାଳନ ଲାଗି ପ୍ରସ୍ତୁତି କରୁଛନ୍। ତ ଆମେ ବଲାଙ୍ଗୀର ଏଇ ଆଶ୍ରମନେ ଅଛୁଁ, ଯେନ୍ ଆଶ୍ରମନେ କି କବିମାନେ ଅଛନ୍, ଗୀତିକାର ମାନେ ଅଛନ୍, ଗୀତ ଏବଂ କବି ଗାଇକିରି ଆମକୁ ଶୁଣାବେ ଯେ ନୂଆଖାଇ ଲାଗି କାଣା କାଣା ସେମାନେ କରୁଛନ୍। ତ ସିଧାସଳଖ ଆଲୋଚନା କର୍ମା ଯେ ଏଥର ନୂଆଖାଇ ଆର୍ କମ୍ ଦିନ ବାକି ଅଛେ, ନୂଆଖାଇକେ ନେଇକିରି କାଣା ଆପଣ ରଚନା କରିଛନ୍ ଆର୍ କାଣା ଆମକୁ ଶୁଣାବେ? ସମସ୍ତଙ୍କୁ ତ ଫାଷ୍ଟ ନୂଆଖାଇ ଜୁହାର ଆଗତରିଆରୁ, ଆଉ ମୁଇଁ ତନ୍ମେ ମହାନନ୍ଦ। ତ ଗୋଟେ ନୂଆଖାଇ ଉପରେ ଗୀତଟେ ଶୁଣାମା, ସୁନ୍ଦର ଗୀତଟେ ଅଛେ। ତ ହୋ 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 ନୂଆଖାଇ ଆମର ତିହାର ଭାଇ, ନୂଆଖାଇ ଆମର ତିହାର, ନୂଆଖାଇ ଆମର ତିହାର ଭାଇ, ନୂଆଖାଇ ଆମର ତିହାର। ବଡ଼ ବଡ଼ଖାମାନଙ୍କୁ ମିଳିମିଶି ଆମେ ସମସ୍ତେ କରୁଛୁଁ ଜୁହାର। ନୂଆଖାଇ ଆମର ତିହାର ଭାଇ, ନୂଆଖାଇ ଆମର ତିହାର। ସୁନ୍ଦର ନୂଆଖାଇକେ ନେଇକିରି ସେ ବି ପ୍ରସ୍ତୁତ କରିଛନ୍ ଆର୍ ଶୁଣାଲେ ବି ବହୁତ ଭଲ ଲାଗ୍ଲା। ତେବେ ନୂଆଖାଇକେ ନେଇକିରି ଆପଣ ବି କାଣା ରଚନା କରିଛନ୍, ଏବଂ ନୂଆଖାଇ ଯେତେବେଳେ ଆସି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ମନରେ ନୂଆଖାଇର ଆଗରୁ ବି ଉଷଦାନ କାଣା ଆପଣ ଆମର ଦର୍ଶକମାନଙ୍କୁ କହିବେ? ନୂଆଖାଇର ଉପରେ ମୁଁ ଗୋଟେ ଛୋଟ କବିତାଟେ ଲେଖିଛେ ନୂଆଖାଇ ଉପରେ ସୁନାମି ଆପଣମାନଙ୍କୁ। ପହିଲା ତ ସମସ୍ତଙ୍କୁ ନୂଆଖାଇ ଜୁହାର, କବିତା ଶୁଣୁନ୍, ଭଲ ଲାଗ୍ବା। ନୂଆଖାଇ ଆଇଲା ଭଲିଆ ଲାଗ୍ଲାନ, ନୂଆଖାଇ ଆଇଲା ଭଲିଆ ଲାଗ୍ଲାନ, ଗାଁ ଗଣା ଘର ଲିପା ପୁଛା ହେଲାନ, ଗାଁ ଗଣା ଘର ଲିପା ପୁଛା ହେଲାନ, କଷି ଧାନର ବାସ୍ନା ମହକିଲାନ, ନୂଆଖାଇ ଆଇଲା ଭଲିଆ ଲାଗ୍ଲାନ। ଭୁଦ ମାସର ପଞ୍ଚମୀ ତିଥି, ଭୁଦ ମାସର ପଞ୍ଚମୀ ତିଥି, ନୂଆ ଖାଇମା ସଭେ ଯାକର ମିଶି, ନୂଆ ଖାଇବାର ଲଗନ ଆର୍ ତିଥି ବାହାରିଲାନ, ନୂଆଖାଇ ଆଇଲା ଭଲିଆ ଲାଗ୍ଲାନ। ବଡ଼ମାନଙ୍କୁ ଜୁହାର ଭେଟ ହେମା, ବଡ଼ମାନଙ୍କୁ ଜୁହାର ଭେଟ ହେଇ ଉଲ୍ଗି ହେମା, ଛୋଟମାନଙ୍କୁ ଆମେ ଆଶୀର୍ବାଦ ଦେମା, ଛୋଟମାନଙ୍କୁ ଆମେ ଆଶୀର୍ବାଦ ଦେମା। ଗାଁର ଦେବୀ ଦେବତା ମନ୍ଦିର ଝକ୍ ଝକ୍ କଲାନ, ଗାଁର ଦେବୀ ଦେବତା ମନ୍ଦିର ଝକ୍ ଝକ୍ କଲାନ, ନୂଆଖାଇ ଆଇଲା ଭଲିଆ ଲାଗ୍ଲାନ, ନୂଆଖାଇ ଆଇଲା ଭଲିଆ ଲାଗ୍ଲାନ। ଆଉ ଲାଷ୍ଟରେ ଶେଷରେ କହିମି, ବିଦେଶରୁ ଗାଁ ମାଟିକେ ବାହାରର ଲୋକ ଫିରିଲେନ, ବିଦେଶରୁ ଗାଁର ମାଟିକେ ଭାରର ଲୋକ ଫିରିଲେନ, ଏକତାର ଚିହ୍ନା ନୂଆଖାଇ ସଭେ ଯାକର ମିଶି ଖାଏମାନ, ଏକତାର ଚିହ୍ନା ନୂଆଖାଇ ସଭେ ଯାକର ମିଶି ଖାଏମାନ, ନୂଆଖାଇ ଆଇଲା ଭଲିଆ ଲାଗ୍ଲାନ, ନୂଆଖାଇ ଆଇଲା ଭଲିଆ ଲାଗ୍ଲାନ। ଏ କଥା କବିମାନେ ମଧ୍ୟ ତାଙ୍କର କବିତା ମାଧ୍ୟମରେ ଶୁଣାଉଛନ୍, ଯେନ୍ଟାକିରି ବହୁତ ବଢ଼ିଆ ଲାଗୁଛେ। ଏବଂ ନୂଆଖାଇକେ ନେଇକିରି ଯେତେବେଳେ କଥା ଆସି ଗୀତ ନାଚନା ଗାନା ବାଜନା ତାର ସାଙ୍ଗେ ସାଙ୍ଗେ ଖାନା ପିନା ବି ଆସି, ତ ଆର୍ ଜଣଙ୍କର ମୁହଁରୁ ଶୁଣମା ଯେ ସେ ବି ଗୀତ ଗାଇଛନ୍ ନୂଆଖାଇକେ ନେଇକିରି, ଯେ ନୂଆଖାଇକେ ନେଇକିରି କାଣା ଗାଇଛନ୍ ଏବଂ ଆପଣଙ୍କର କାଣା ନାଁ କାଣା? ହଁ, ମୋ ନାଁ ହେଉଛି ସିଙ୍ଗର କ୍ରିଷ୍ଣା, ମୋ ନାଁ ହେଉଛି ସିଙ୍ଗର କ୍ରିଷ୍ଣା। ଆଉ ନିହାତି ଭାବରେ ଯେହେତୁ ନୂଆଖାଇ ହେଉଛି ଆମର ଗଣପର୍ବ, ଆମ ସବୁ କଳାକାରମାନଙ୍କୁ ଏଇ ନୂଆଖାଇଟା ବହୁତ ଉସତ ଆନନ୍ଦର ପର୍ବ। ଆଉ ଏଇ ପର୍ବଟା କଳାକାରମାନଙ୍କୁ ବହୁତ ଉତ୍ଫୁଲ୍ଲିତ କରୁଛେ, ବହୁତ ଆନନ୍ଦିତ କରୁଛେ। ଆଉ କଳା ମାଧ୍ୟମରେ କଳାକାରଟା ତାର ଖୁସିକେ ଜାହିର କରବାର୍ ଲାଗି ପ୍ରୟାସ ଚଲେଇଛେ। କାଣା ଗାଇବେ ନୂଆଖାଇକେ ନେଇକିରି, ଭଲ ଲାଟେଷ୍ଟ ଗୀତ କାଣା ଅଛେ ଯେ ନୂଆଖାଇକେ ଗାଇବେ ବୋଲିକିରି ମନରେ ଭାବିଥିବେ? ହଁ, ଗୋଟେ ବହୁତ ସୁନ୍ଦର ଗୀତରେ ଅଛେ, ମୁଇଁ ସେଥିରୁ ଦୁଇ ଲାଇନ୍ ଗାଇଦେଉଛେ।
बाहाले बुनी छे देसी बिहन, बाहाले बुनी छे देसी बिहन, अरे उछुली जीवा के पुआल भड़ी गो सगड़ गाड़ी, ए धन के कट कट जाऊ छे गड़ी गो सगड़ गाड़ी, ए धन के कट कट जाऊ छे गड़ी गो सगड़ गाड़ी। बहुत गीतरा बहुत सुंदर है छे। कवि माने गीतिकार माने नुआखाई के नेगिरी तान मन को गीत गायबार आरंभ कलेन, प्रैक्टिस भी करूचन। नुआखाई रे से गीत परिवेशन करबे, लोकंकर मनोरंजन करबे। आर नुआखाई रे लोग माने जेतेले नुआखाई सारसन सेतेले नाच गाना भी हेसी। तो इताके नेगिरी कलाकार मानकर मन भी यादका उषद आनंद। तो आमर संगे आर जने कलाकार अछन जे आपन भी गीत गाइचन नुआखाई के नेगिरी, काई गीत गाइचन एवं केनता लागबा से। ମୁଇଁ ବି ନୂଆଖାଇ କି ନେଇକିରି ଗୀତ ଗାଇଛେଁ। ଯେହେତୁ ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ପରମ ତିହାର, ତ ସେଥିର୍ଲାଗି ଆମେ ଆମର ସମଲେଇ ମାଆକେ କେନ୍ତା କରି ଭୁଲି ଯିମା। ତ ସମଲେଇ ମା ନାଁରେ ଆମେ ଭଜନ ଗାଇଥିଲି, ସେଟା ଦୁଇ ପଦ ଗାଇ ଦେଉଛେଁ। ମହାନଦୀର ଖଣି ରହି ସଂସାର କି ପାଲୁଛୁ, ମନ ଚିହ୍ନି କରି ତୁଇ ବର ଚାଚି ଦେସୁ, ସବୁ ତ ଜାଣୁଛୁ ମା ସବୁ ତ ଦେଖୁଛୁ, ସବୁ ତ ଜାଣୁଛୁ ମା ସବୁ ତ ଦେଖୁଛୁ, ମା ହସୁଛି ଆଜି ସାରା ସଂସାର, ଆଖିନେ କଜଲ କପାଲେ ସିନ୍ଦୁର, ବେକେ ତୋ ଦହନ ମାଲ, ବେକେ ତୋ ଦହନ ମାଲ, ଆଖିନେ କଜଲ କପାଲେ ସିନ୍ଦୁର, ବେକେ ତୋ ଦହନ ମାଲ, ବେକେ ତୋ ଦହନ ମାଲ। ନୂଆଖାଇ ଯେତେବେଳେ ଆସି ସେତେବେଳେ ମାଆ ସମଲେଇ ମାଆ ପାଟଣେଶ୍ୱରୀଙ୍କୁ ବି ମନେ ପକାଯାଇସନ୍। ଆର୍ ସେଥିର୍ଲାଗି ବୋଲିକିରି କଳାକାରମାନେ ବି ମାଆ ସମଲେଇ ମାଆ ପାଟଣେଶ୍ୱରୀଙ୍କ ନାଁରେ ବି ଭଜନ ଗୀତ ଗାଇବାର ଆରମ୍ଭ କରିଛନ୍। ଆର୍ ଗୀତ ମଧ୍ୟ ଗାଉଛନ୍, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଉଛନ୍। ତାର ଉତାରୁ ଅନେକ କବି ଏବଂ ଗୀତିକାରମାନେ କିଏ ଚାଷବାସକେ ନେଇକିରି ଗୀତ ଗାଇଛେ, ତ କିଏ ଘିନାମିକାକେ ନେଇକିରି ଗୀତ ଗାଇଛେ। ଆର୍ ନୂଆଖାଇରେ ନଅ ଭଜା ଛତୁନ୍କେ ନେଇକିରି ବି ଲୋକ ବା କବିମାନେ କବିତା ରଚନା କରିଛନ୍, ଯେନ୍ଟାକି ନୂଆଖାଇରେ ସେମାନେ ଗାଇବେ ବୋଲି ପ୍ରସ୍ତୁତ କରିଛନ୍। ଆର୍ ସେଟା ବହୁତ ବଢ଼ିଆ ହେଉଛେ। ତ ନୂଆଖାଇକେ ନେଇକିରି ଇହାଦିକା ସାରା ପଶ୍ଚିମ ଓଡ଼ିଶାନେ ଉଷଦ ଆନନ୍ଦ ଆର୍ ଗହଲି ଚହଲି ଦେଖ୍ବାର୍କେ ମିଳୁଛେ। ବଲାଙ୍ଗୀରନୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।